ଆପଣଙ୍କ ପ୍ଲାନର ବୈଧତା 3 ଦିନ ଭିତରେ ଶେଷ ହେବାକୁ ଯାଉଛି। ତୁରନ୍ତ ରିଚାର୍ଜ କରାନ୍ତୁ, ନଚେତ ଆପଣଙ୍କ ଆଉଟଗୋଇଂ ସେବା ଗୁଡିକ ବନ୍ଦ ହୋଇଯିବ। ହ୍ୟାଲୋ ହ୍ୟାଲୋ, ଆହୁରି 3 ଦିନ ବାକି ଅଛି ଶେଷ ହେବାକୁ। ଆଉ ତମେ ଆଜିଠୁ କାଇଁ କନ ହେଇକି ମତେ କହି ପକଉଛ? ତାପରେ ଅନେଇଲେ ମୁଁ କଣ କାଙ୍ଗାଳ? ନା ମୁଁ କଣ ତମଠୁ ଧାର ନେଇକି ରିଚାର୍ଜ କରୁଛି? ମୋ ଘରେ ତମର ରିଚାର୍ଜ କରୁଛି, ସମୟ ହେଲେ ସେ ତାର କରିବ। ତମେ ଏମିତି କଣ ଧମକ ଦେଲା ଭଳିଆ କଥାବାର୍ତ୍ତା କରୁଛ? ହଇଓ ଅନେଇଲ ଯିବି ଦାନ୍ତ ଲଗେଇଦେବି, ଜାଣିଲ? ଏମିତି କଥାବାର୍ତ୍ତା କରୁଛ ଯେମିତି ଆସିକି ମୋ ଘରେ ରୋଷେଇବାସ କରି ମତେ ଖୁଆଇ ପିଆଇ ଦେଇ ଯାଉଛ। ଅତି ଗୋଟେ ଚିଞ୍ଚ ମତେ କି? ହ୍ୟାଲୋ ହ୍ୟାଲୋ, ଫୋନ କରିଦେଲା, ଡରିଗଲା ବୋଧେ ଆଉ। ନାଇଁ ନାଇଁ ଆଜି ଏମାନେ କହୁଛନ୍ତି, କାଲି ଆଉ କିଏ କହିବ? ମୋର କି ଶୁଣିବ ସେଇଟା?